କାରଣ ଗୋଟିଏ ହିଁ ବାହାରିବ। ସେ କାରଣଟା କ'ଣ? ଲ୍ୟାକ୍ ଅଫ୍ ୟେସ୍ ମ୍ୟାନ୍। ଠିକ୍ ଅଛି, ୟେସ୍ ମ୍ୟାନ୍ ଯେଉଁ ଅର୍ଗାନାଇଜେସନରେ ନାହାନ୍ତି ବା ୟେସ୍ ମ୍ୟାନ୍ ଯେଉଁଠି ନଥାନ୍ତି, ସେଇଠି ଲିଡରର କାମ ହୋଇପାରେନି। ଧରାଯାଉ ଜଣେ ଲିଡ଼ିଂ ନେବାକୁ ଚାହୁଁଛି, ଜଣଙ୍କର ଲିଡରସିପ୍ ଅଛି, ତ ଲିଡରର ଜଣେ କଥାଟା ମାନିଲେ ତ କାମଟା କରିବ। ଯଦି ଲିଡରର କଥା ମାନୁ ହିଁ ନାହିଁ, ତାହେଲେ କାମଟା କେମିତି କରିବ? ତ ୟେସ୍ ମ୍ୟାନ୍ କେମିତି ତିଆରି ହେବେ? କେଉଁଠୁ କେଉଁଠୁ ପାଇବା ଆମେ ୟେସ୍ ମ୍ୟାନ୍, ଯିଏକି ଆମେ ତା? ଏବେ ଦେଖେ, ତୋ ପାଖରେ ବହୁତ ଗୁଡ଼େ ଟେକ୍ନୋଲୋଜି ଅଛି। ତୁ କହିବୁ, ମୋତେ ଏଇଭଳିଆ ପ୍ଲାଷ୍ଟିକ୍ ବୋତଲ ଦେଲେ ମୁଁ ଏଇଠି ଭେଣ୍ଡି ଗଛ, ଆମ୍ବ ଗଛ ଲଗେଇଦେବି ଆଉ ଏଠୁ ଫଳ ଫଳିବ। ମୋତେ ଡବା ମିଳିଲେ ମୁଁ ସେଠି ଲାଉ, ବୋଇତାଳୁ ଫଳିଦେବି। ଠିକ୍ ଅଛି, you have idea, technology, because ତୋ ପାଖରେ ସେତିକି ସର୍ଚ୍ଚ ଅଛି, ଡାଟା ଅଛି। କିନ୍ତୁ ତାକୁ ରୂପାନ୍ତର କରିବା ପାଇଁ ହେଲେ ବା ତାକୁ କ୍ରିୟାନ୍ୱିତ କରିବା ପାଇଁ ହେଲେ କିଛି ୟେସମ୍ୟାନ୍ର ଦରକାର, ଆବଶ୍ୟକତା ଅଛି। ୟେସମ୍ୟାନ୍ କେମିତି ତିଆରି ହେବେ? କେଉଁଠୁ ଆସିବେ ୟେସମ୍ୟାନ୍? ବାହାରେ ତ ବୁଲୁନାହାନ୍ତି, ଦୋକାନରେ ତ ଆଭେଲେବୁଲ୍ ନାହିଁ, ଆମାଜନରେ ଫ୍ଲିପ୍ ମାରିଲେ ତ ୟେସମ୍ୟାନ୍ ବାହାରିବେନି। ତ କେମିତି ମିଳିବ? ୟେସମ୍ୟାନ୍ ସେତେବେଳେ ମିଳନ୍ତି ଯେତେବେଳେ ଗୁରୁ ଆଉ ଶିଷ୍ୟର ସମ୍ପର୍କ ହୁଏ। ତ ଏ ଯେ ଯେତେ ସବୁ କାମ ଦେଖୁଛୁ ହେଇଛି, ତା ପଛରେ ଗୋଟେ ଆଜିର ଡେଟ୍ରେ ତୁ ପଇସା ଦେଇକି ଜଣକୁ କାମ କରେଇବୁ, ଠିକ୍ ଅଛି, ସିଏ ସେତିକି କରିବ ଯେତିକି ତାର କ୍ୟାପାସିଟି ଭିତରେ ଅଛି ବା ସେ ପେମେଣ୍ଟ ପାଇବା ହିସାବରେ କରିବ ବା ତାକୁ ସେ ଜାଣିଛି ଯେ ମାଲିକକୁ କେତେ ଟଙ୍କାର କାମ କରିକି ଦେଇଦେଲେ ମାଲିକ ଶାନ୍ତି। ତାର ନିଜର କିଛି କ୍ରିଏଟିଭିଟି ନାହିଁ। ନା ତା ପାଖରେ ଗୁରୁ ଆଜ୍ଞା ଅଛି, ନା ତା ଭିତରେ ଫଲୋ କରିବାର ଆଟିଚ୍ୟୁଡ଼ ଅଛି, ନା ତାର ଭଲ ପାଇବାର ଆଟିଚ୍ୟୁଡ଼ ଅଛି, କିଛି ନାହିଁ। କିନ୍ତୁ ଗୁରୁ ଶିଷ୍ୟ ପରମ୍ପରା ଯଦି ହେଇଯାଏ, ତାହେଲେ ଗୁରୁ କହିଛି, ତେଣୁ ଶିଷ୍ୟଟା କିଛି ନହେଲେ ବି ଗୋଟେ କ୍ରିଏଟିଭିଟିକୁ ନେଇ ଯାଇକି କାମ କରିବ। ତେଣୁ ସେଇଟା ସେତେବେଳେ ପସିବଲ୍ ହେବ ଯେତେବେଳେ ଆମେ ବହୁତ ଗୁଡ଼ିଏ ନୂଆ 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 ଅଣ୍ଡରଲାଇନର। ଦେଖେ, ତୋର ସମସ୍କନ୍ଦ ଲୋକ ଇଗୋ କୋଲାଇଜିଂ କରିବ, ମୁଁ କାହିଁ କରିବି, ତୁ କାହିଁ କରିବୁନି। କିନ୍ତୁ ତୋର ଅଣ୍ଡରଲାଇନର ଲୋକ ବା ଯେଉଁମାନେ ତୋର ଶିଷ୍ୟ ବା ଷ୍ଟୁଡେଣ୍ଟ ବା ଫ୍ୟାନ୍ ବା ଫଲୋୟର୍ସ, ଯେଉଁମାନେ ତୋ କଥାକୁ ମାନନ୍ତି ବା ମାନିବେ ବା ଯେଉଁମାନେ ଜାଣିଛନ୍ତି ୟା ପାଖରେ ରହିଲେ ଆମେ 10ଟା ଜ୍ଞାନ ଶିଖିବୁ, 10ଟା କିଛି ହେବ, ତୋ ଅର୍ଡ଼ରକୁ ଆକ୍ସେପ୍ଟ କରିବେ, ଅର୍ ଏତି ଭାବ ଜୁନିୟର, ସେଇମାନଙ୍କୁ ଯଦି କହିବୁ, ସେମାନେ ତ କାମ କରିବେ। ବଟ୍ ଜଣେ ତ ସମସ୍କନ୍ଦ ଅଛି, ତାକୁ ତୁ ଅର୍ଡ଼ର କରିବୁ, ସେ କରିବ? ତୁ ତୁ ଷଣ୍ଢ, ମୁଁ ଷଣ୍ଢ, ଡୋସା ଡୋସି ବାଣ ସିଂହ ଦେଖା। ଠିକ୍ ଅଛି, ତେଣୁ ସେଇ ଯେଉଁ ଲୋୟର ଲାଇନ୍ ବା ଅଣ୍ଡର ଲାଇନ୍ ବା ଶିଷ୍ୟ ବା ଷ୍ଟୁଡେଣ୍ଟ ଆମାଜନରେ ମିଳିବେନି କି ଦୋକାନରେ ମିଳିବେନି। ତ ବନେଇବାକୁ ପଡ଼ିବ, ଖୋଜିବାକୁ ପଡ଼ିବ। ଠିକ୍ ଅଛି, ଆଉ ସେଇଟା କେମିତି ଖୋଜିବୁ ନା ଡିଫରେଣ୍ଟ ଡିଫରେଣ୍ଟ ଶିବିର ମାଧ୍ୟମରେ। ଏବେ ଦେଖେ, ଯେମିତି ସୁପ୍ତ ଓଡ଼ିଶା, ଜାଗ୍ରତ ଓଡ଼ିଶା ଗ୍ରୁପ୍, କିଛି ନାହିଁ ଯେ ହଁ, ମୁଁ ଯଦି ଏଇଠୁ ଫୋନ୍ କରିଦେଲି କାଲକାଟାରେ, "ଆରେ ବ୍ରିଜେଶ, ମୋ ପାଇଁ ବହି ଖୋଜିଦେବୁ", ନ ପଠେଇ ପାରେ, ବଟ୍ ଖୋଜିକି ଆସିବ, ଏଇ ବହିଟା ଅଛି ବୋଲି କହିଲେ ଅଧା କରିଦେବ। ଠିକ୍, ଆଉ ତାଠୁ ଆଉ ଯଦି ଭଲ ଅଛି, ଆରେ ସେ ଝାରସୁଗୁଡ଼ା ସେ କ'ଣ ଯାତ୍ରା ହେଉଛି, ସେଠି ପୁରା ଶିବ ପାର୍ବତୀ ବାହା ହେଉଛନ୍ତି, ଟିକେ ଦେଖିଦେ କ'ଣ ରିପୋର୍ଟ ଅଛି, ସେ ଯାଇକି ରିପୋର୍ଟଟା ଦେଇଦେବ। କ'ଣ ପାଇଁ କଲା ନା ତାର ମୋର ମାସେର ଗୋଟେ ସମ୍ପର୍କ ଅଛି, ଗୁରୁ ଶିଷ୍ୟର ହେଇପାରେ, ଷ୍ଟୁଡେଣ୍ଟ ଟିଚରର ହେଇପାରେ, କରିଦେଲା। ଅନ୍ ଏମର୍ଜେନ୍ସି ଯଦି ମୁଁ ଡାକିବି, ୟା ଟିକେ ତୁ ଟିକେ ବସିଛୁ, ଯା ଟିକେ ପାଣି ଟିକେ ପଟେଇ ଦେବୁ, ବିନା ପଇସାରେ ଯାଇକି ପାଣି ପଟେଇ ଦେବ, ତାପରେ ଯାଜପୁର ପଳେଇବ, ସିଏ ପଛରେ କଥା। କିନ୍ତୁ ଗୋଟେ ଲେବରକୁ ଯଦି ଡାକିବୁ, ସେ କହିବ 250 ଟଙ୍କା ଦେ, ତାପରେ କଲେ କରିବି, ନହେଲେ କରିବିନି। ବୁଝିଲା? ହରିଓମ ସାର୍, ବସନ୍ତୁ, ଚେୟାର। ହଁ, କନସେପ୍ଟ କ୍ଲିୟର ହେଉଛି ତ? ସେଇଟା କେତେବେଳେ ପସିବଲ୍ ହେବ ନା ଯେତେବେଳେ ଆମେ ସେତିକି ଲେଭେଲର କ୍ୟାମ୍ପସ୍, କ୍ଲାସେସ୍, ସେତିକି ଷ୍ଟୁଡେଣ୍ଟ କଲେକ୍ସନ୍ ଆଉ ସେମାନଙ୍କୁ ସେଇ ବିଷୟରେ ବିଚାର ଦେଇପାରିବ। ଗୋଟେ ଲୋକ, ଏବେ ସିମ୍ପଲ୍ କଥା କହୁଛି, ଏବେ ଜଣେ ଜମି ମାଗିଲା, ସେ ଜମିରେ କ'ଣ କରିବ? ୟୁରିଆ, ଫସ୍ଫେଟ୍, ଗ୍ରୋମର, ନାଇଟ୍ରେଟ୍, ଟିପ୍ରୋନ୍, ଡିଡିଟି, ଗାମାକ୍ସିନ୍, ଥିବାଟ ପକେଇକି ଚାଷ କରିବି କହିବ। କାହିଁକି ନା ତା ପାଖରେ ନଲେଜ ନାହିଁ, କାହିଁକି ନା ତାକୁ ପଇସା ଦରକାର। ବଟ୍ ଗୋଟେ ଷ୍ଟୁଡେଣ୍ଟ ବା ଗୋଟେ ଶିଷ୍ୟ, ସେ ଆସିଛି ଅର୍ଗାନିକ୍ ଶିଖିବା ପାଇଁ ବା ଅର୍ଗାନିକ୍ କରିବା ପାଇଁ, ତ ତା ଭିତରେ ସେ ଭାବନାଟା ଆମେ ଭରିପାରିବା। କାହିଁକି ନା ନୂଆ ବ୍ରେନ୍, ନୂଆ ମାଇଣ୍ଡ। ଏଇଗୁଡ଼ାକ ଯେତେକ ଅଛନ୍ତି, ଏମାନେ ସବୁ ପଲ୍ୟୁଟେଡ୍ ମାଇଣ୍ଡ। ଏମାନେ ଜାଣିଛନ୍ତି ଭଲ କ'ଣ, କିନ୍ତୁ ଯେତେବେଳେ କ୍ରିୟାନ୍ୱୟନ କରିବାର ଅଛି, କରିବାର ଅଛି ଆଉ ଝାଳ ବାହାର କରିବାର ଅଛି, ସେତେବେଳେ ତାଙ୍କର ଝୋଳ ବାହାରିକି ନାଳ ବାହାରି ଯାଉଛି। ତେଣୁ ସେଥିପାଇଁ ଯେତେବେଳେ ପର୍ଯ୍ୟନ୍ତ ଆମେ ନୂଆ ଲୋକ ପାଖକୁ ପହଞ୍ଚିବାନି, ବୁଝ କ'ଣ କହୁଛି, ଯଦି ତୋତେ ପ୍ରୋଜେକ୍ଟରେ ସକ୍ସେସ୍ ହେବାର ଅଛି, ତାହେଲେ ନୂଆ ଲୋକ ପାଖକୁ ପହଞ୍ଚିବାର ଅଛି, ନୂଆ ଲୋକକୁ ତିଆରି କରିବାର ଅଛି, ନୂଆ ଲୋକଙ୍କ ବ୍ରେନ୍ରେ କଥାକୁ ଭରିବାର ଅଛି, ନୂଆ ଲୋକମାନଙ୍କର ସାହାଯ୍ୟ ନେବାର ଅଛି। ପୁରୁଣା ଲୋକ ସମସ୍କନ୍ଦ ଇଗୋ ହିଁ କଲିଜନ୍ ହେବ, ନୂଆ କାମ ହେଇପାରିବ। ତେଣୁ ସେଥିପାଇଁ ଯେତେ ମ୍ୟାକ୍ସିମମ୍ କ୍ୟାମ୍ପସ୍, ଯେତେ ମ୍ୟାକ୍ସିମମ୍ ଛୋଟ କ୍ୟାମ୍ପ ହଉ, 3 ଦିନିଆ ହଉ, 7 ଦିନିଆ ହଉ, 10 ଦିନିଆ ହଉ, ମାସିକିଆ ହଉ, then courses 1 year, 3 year, 5 year। ତ ସେମାନଙ୍କର ଭିତରେ ରୁଚି ଅଛି, ତାଙ୍କର ସମସ୍ୟା ଅଛି, ଆମେ ଦୁଇ ପଇସା ରୋଜଗାର କରିବୁ, ନିଜ ଗୋଡ଼ରେ ନିଜେ ଠିଆ ହେବୁ, ସ୍ୱାବଲମ୍ବନ ହେବୁ, ଏଗ୍ରିକଲଚର ସେକ୍ଟରରେ କିଛି ଗୋଟେ ମଡ଼େଲଟେ କରିବୁ। ତୁ ଗୋଟେ ଲେବରର 250 ଟଙ୍କା ପର ଡେ ମାସର କଷ୍ଟ ହେଇଗଲା କରିବ କରିବ 6000, 9000 ଟଙ୍କା ଦେଇକି କେତେ ଦିନ କାମ କରିବୁ? କିନ୍ତୁ ୱାନ୍ ଇୟର୍ର ଗୋଟେ କୋର୍ସ ଯଦି ଚଲେଇଲୁ, 3 ଇୟର୍ର ଚଲେଇଲୁ, 5 ଇୟର୍ର ଚଲେଇଲୁ, ତାର ବି ହେଲା, ତୋର ବି ହେଲା। ଏବଂ ସେଇଭଳିଆ ନୂଆ ଷ୍ଟୁଡେଣ୍ଟ ଯଦି ଖୋଜିଲୁ, ସେମାନେ କାଲି ତୋତେ ଓଲଟା ଅର୍ଡ଼ର ଦେବେନି ଯେ ମୁଁ ଖାଲି କରିବି, ତୁ କରିବି ଯା, ତୁ କାହିଁ କରିବୁନି? କନସେପ୍ଟ କ୍ଲିୟର ହେଲା ତ? ସେଥିପାଇଁ ପ୍ରୟାସ କରିବା। ସେଇଟା ଯଦି ଚେଷ୍ଟା ହେଇଗଲା, ଯେକୌଣସି ପ୍ରୋଜେକ୍ଟ ସକ୍ସେସ୍ ହେଇଯିବ। ଆଉ ପୃଥିବୀରେ ଆଜି ଯାଏ ଶିବାଜୀ, ଗୁରୁ ରାମଦାସ ତାକୁ ଧରିକି କାମ କରି ନେଇଗଲା। ସେମ୍ ଯଦି ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଧର, ଗୀତାରେ ଲାଷ୍ଟ ଲେଖା ହେଇଛି how to achieve success in the world। ପୁରା 750 ଶ୍ଲୋକ ପରେ ଲାଷ୍ଟ ଶ୍ଲୋକରେ ଲେଖା ହେଲା, ଯଦି ଗୁରୁ ଆଉ ଶିଷ୍ୟ ମିଶିବେ, ତାହେଲେ ଦୁନିଆରେ ସଫଳତା ହେବ। ଯେଉଁ ଆମର ୱାର୍ଲଡର ସବୁଠୁ ପୁରୁଣା ବ୍ରିଜ୍ ନର୍ମଦା ନଦୀରେ ଯେଉଁ ତିଆରି ହେଇଛି, ସେଇଟା କ'ଣ ଗୋଟେ ଗୁରୁକୁଳର ଶିଷ୍ୟମାନେ ମିଶିକି ସେ ବ୍ରିଜ୍କୁ ତିଆରି କରିଛନ୍ତି, ରାଜୀବ ଭାଇଙ୍କର ଇଏରୁ ଶୁଣିଥିବୁ। ତେଣୁ ଯେତେବେଳେ ପର୍ଯ୍ୟନ୍ତ ଗୁରୁ ଶିଷ୍ୟ ପରମ୍ପରା ହେଇନାହିଁ, ସେ ଏଗ୍ରିକଲଚର ସେକ୍ଟର ହଉ ବା ସ୍ୱାସ୍ଥ୍ୟ ସେକ୍ଟର ହଉ ବା ଏଜୁକେସନ୍ ସେକ୍ଟର ହଉ ବା ଗୁରୁକୁଳ ସେକ୍ଟର ହଉ, ଯେକୌଣସି ସେକ୍ଟର ହଉ, ସଫଳତା ସେତେବେଳେ ମିଳିବ ଯେତେବେଳେ ଗୁରୁ ଆଉ ଶିଷ୍ୟ ମିଶିବେ ଏବଂ ଗୁରୁର କର୍ତ୍ତବ୍ୟ ହେବ ଶିଷ୍ୟ ଖୋଜିକି ତାଙ୍କୁ ତିଆରି କରିବ, ଟ୍ରେନିଂ ଦେବ, ତାଙ୍କର କାପାସିଟି ବିଲ୍ଡଅପ୍ କରିବ, ଶକ୍ତିକୁ ବିଲ୍ଡଅପ୍ କରିବ।